ଆପଣଙ୍କର ଓପିନିଅନ୍ କ'ଣ ଅଛି କୁହନ୍ତୁ। ଆପଣ ସବୁ କହୁଥିଲେ କ'ଣ କହିବାର ଅଛି ଆପଣ କୁହନ୍ତୁ। କଲର୍ଟା ବି ବହୁତ ଟେଷ୍ଟ ହେଇଛି କୁହନ୍ତୁ। ଖାଲି ପାଟ ଚାକୁରୁ ଚାକୁରୁ କରି ଖାଲି ଖାଇ ଚାଲିଛନ୍ତି, ସବୁ ଖାଇଯାଉଛନ୍ତି। ଦେଖନ୍ତୁ ଆଜ୍ଞା ସତ ଖାଉଛି, ଖାଲି କହୁଛି ମୁଁ ଖାଲି କହୁଛି ମୁଁ କିଛି ଖାଉନି, କିନ୍ତୁ ଆଜ୍ଞା ଦେଖନ୍ତୁ କୋଉଭଳିଆ ଆଜ୍ଞା ଦେଖନ୍ତୁ ସିଏ ଗୋଟେ ହେଲା ଫୁଡି ବେଲାରେ ଆଜ୍ଞା ଦେଖନ୍ତୁ କୋଉଭଳିଆ ଭାତ ବେଲାରେ ବେଲେ ନେଇଛି ଆଜ୍ଞା ଦେଖନ୍ତୁ ଏଇ ରକମର ଖାଉଛି। ଏଇ ଦେଖନ୍ତୁ ହାତରେ ଦେଖଉଛି କୋଉ ରକମର ଆଣିଛି ଖାଇବା ପାଇଁ। ଦେଖନ୍ତୁ କେତେ ଛତୁ ଆଣିଛି, ଏକୁଟିଆ ଖାଇବ। ପୁଣି କଲରା ଭଜା ତ ଖାଇବ, ୟାକୁ ଖାଇବ, ଆକୁ ଖାଇବ। ତାହେଲେ ଆପଣ ଇମାଜିନ୍ କରନ୍ତୁ ସେ କୋଉ ଭଳିଆ ଫୁଡି। ହଉ ଆଜ୍ଞା ଧନ୍ୟବାଦ, ଆପଣ ଖାଆନ୍ତୁ। ନା ଆଉ କିଛି କହିବାର ଅଛି ଯଦି କୁହନ୍ତୁ। ମୁଁ ସବୁ ପ୍ରକାର ଶାଗ ଖାଇବି, ସବୁ ପ୍ରକାର ପରିବା ଖାଇବି, ସବୁ। ଖାଲି କଖାରୁଟା ଟିକେ ମତେ ଭଲ ଲାଗେନି ଖାଇବା ପାଇଁ, ଆଉ ସବୁ ଖାଇବି, ମୋର ସବୁ ପସନ୍ଦ। ହଉ ଆଜ୍ଞା ତାର ସବୁ ଏଇ ସବୁ ପସନ୍ଦ। ଦେଖନ୍ତୁ ଏଇ ସବୁ କଣ ସବୁ ଯାହା ବି ଖାଦ୍ୟ ଏଇ ସବୁ ମ୍ୟାଟେରିଆଲ ଅଛି ଆଜ୍ଞା। ଦେଖନ୍ତୁ କୋଉ ରକମର ମ୍ୟାଟେରିଆଲ ଅଛି ସବୁ ଦେଖନ୍ତୁ ଆଜ୍ଞା। ମ୍ୟାଟେରିଆଲ ଦେଖନ୍ତୁ ଖାଲି ଗାବୁଛି ଖାଲି। ତମେ ଖାଅ।